ବ୍ରାହ୍ମଣ ବିରୋଧୀ ମନ୍ତବ୍ୟର ପ୍ରତିବାଦ, ରାମଦେବଙ୍କ ନାଁରେ ମୁକ୍ତିମଣ୍ଡପ ସଦସ୍ୟଙ୍କ ଏତଲା। ଯୋଗଗୁରୁ ରାମଦେବ ବାବାଙ୍କର ବ୍ରାହ୍ମଣ ବିରୋଧୀ ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଦସ୍ୟ ଓ ପୂର୍ବତନ ସଦସ୍ୟ। ଏନେଇ ମୁକ୍ତିମଣ୍ଡପର ପୂର୍ବତନ ମୁଖ୍ୟ ଉପଦେଷ୍ଟା ଦୁର୍ଗା ପ୍ରସାଦ ମହାପାତ୍ର ଓ ମୁକ୍ତିମଣ୍ଡପର ସଦସ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଯୋଗଗୁରୁ ରାମଦେବ ଏବଂ ଆସ୍ଥା ଟିଭି ଚ୍ୟାନେଲ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଉଭୟ ଦର୍ଶାଇଛନ୍ତି କି, ଆଧ୍ୟାତ୍ମିକ ଚ୍ୟାନେଲ ଆସ୍ଥାରେ ପ୍ରସାରିତ କାର୍ଯ୍ୟକ୍ରମ ପତଞ୍ଜଳିର ଅଧ୍ୟକ୍ଷ ତଥା ଯୋଗଗୁରୁ ରାମଦେବ ଏକ ଅଧ୍ୟାୟରେ 28 ସେକେଣ୍ଡର ଏକ ପ୍ରବଚନରେ କିଛି ଅଂଶରେ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାଙ୍କ ଭାଷାରେ, ମୁଣ୍ଡିଆ ମାରିବାର ଅଛି ତ ଶୂଦ୍ରଙ୍କୁ ମାର। ଏ ବ୍ରାହ୍ମଣ ଯେଉଁଦିନ ଶୂଦ୍ରଙ୍କ ଚରଣରେ ମୁଣ୍ଡିଆ ମାରିବେ, ସେହିଦିନ ଦେଶ ବିକାଶ ପଥରେ ଆଗେଇବ। ଭାରତର ପ୍ରତିଷ୍ଠିତ ଯୋଗଗୁରୁଙ୍କ ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ବ୍ରାହ୍ମଣ ଜାତିକୁ ଘୋର ଅପମାନିତ ଓ ବ୍ୟଥିତ କରିଛି। ବ୍ରାହ୍ମଣମାନଙ୍କର ସ୍ୱାଭିମାନ ବି କ୍ଷୁଣ୍ଣ ହୋଇଛି। ଏହା ଜାତିଆଣ ବିଭେଦ ସୃଷ୍ଟି କରୁଛି। ଏଣୁ ଯୋଗଗୁରୁଙ୍କ ସମେତ ଆସ୍ଥା ଚ୍ୟାନେଲର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ମୁକ୍ତିମଣ୍ଡପ ସଦସ୍ୟମାନେ ଦାବି କରିଛନ୍ତି। Bureau report, news 11 Odia.